ମନମୋହନ ସାମଲଙ୍କ ବଲାଙ୍ଗୀର ଗସ୍ତ ସମୟରେ ବିଜେପିର ଦୁଇ ଗୋଷ୍ଠୀ ହାତାହାତି। ବଲାଙ୍ଗୀରରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଲାଙ୍ଗୀର ଗସ୍ତ ସମୟରେ ଅଭାବନୀୟ ପରିସ୍ଥିତି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ହାତାହାତି। ବଳରାମ ସିଂ ଯାଦବ ଓ ସାଂସଦ ସଙ୍ଗୀତା ସିଂଦେଓଙ୍କ ଗୋଷ୍ଠୀ ମଧ୍ୟରେ ବିଚ୍ ରାସ୍ତାରେ ମୁଥ ମରାମରି ହୋଇଛନ୍ତି। ରାଜ୍ୟ ସଭାପତି ବଲାଙ୍ଗୀର ଆର୍ଟିଓ ଛକଠାରେ ପହଞ୍ଚିବା ପରେ ସଙ୍ଗୀତା ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ଥିବା ଗାଡ଼ି ଉପରକୁ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବିଜେପିର ଗୋପାଳଜୀ ପାଣିଗ୍ରାହୀ ଅନନ୍ତଙ୍କୁ ଧକ୍କା ମାରି ତଳକୁ ଠେଲି ଦେଇଥିଲେ। ଅନନ୍ତଙ୍କ ସମର୍ଥକମାନେ ଗୋପାଳଜୀଙ୍କୁ ଗାଡ଼ିରୁ ତଳକୁ ଭିଡ଼ି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ସଙ୍ଗୀତା ସିଂଦେଓ ଓ ଅନନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ବ୍ୟକ୍ତି ସେ ଓଡ଼ିଶାର ନୁହେଁ, ବାହାରୁ ଆସିକରି କିଛି ବର୍ଷ ହେଲା ବଲାଙ୍ଗୀରରେ ରହୁଛି। ତାର ପ୍ରରୋଚନାରେ ଆମର ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ ଏବଂ ଆମେ ଗୋଟେ ବାଇକ୍ ରାଲି ଥିଲା ଆମର, ଯେଉଁଥିରେ ରାଜ୍ୟ ସଭାପତି ଥିଲେ, ଆମର ସାଂସଦ ସଙ୍ଗୀତା କୁମାରୀ ସିଂହ ଥିଲେ ଏବଂ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଥିଲେ ଏବଂ ମୁଁ ଥିଲି ସେ ଗାଡ଼ିରେ। ଆପଣଙ୍କ ଉପରେ ମାଡ଼ ହୋଇଥିଲା କି? ହଁ, ମୋ ଉପରେ ମାଡ଼ ହୋଇଛି। ନାଇଁ ନାଇଁ, ଗଣ୍ଡଗୋଳଟା ଉତ୍ପତ୍ତିଟା କୋଉଠୁ? ଗଣ୍ଡଗୋଳର ଉତ୍ପତ୍ତିଟା ବଲରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ, ସେ ବଲରାମ ସିଂ ଯାଦବ ଏବଂ ତାଙ୍କ ଲୋକ ମୋତେ ଗାଡ଼ି ଭିତରୁ ଟାଣିକୁ ଲୋକ ବୋଲି ଅନ୍ୟମାନେ ଥିଲେ, ମୁଁ ଅନ୍ୟମାନଙ୍କର ନାଁ ଅନନ୍ତ ଦାସ ମଧ୍ୟ ଥିଲେ ସେ ଜାଗାରେ ଥାଇପାରନ୍ତି, ଭିଡ଼ ଭିତରେ ମୁଁ ଦେଖିନି। ମୋତେ ବଲରାମ ସିଂ ଯାଦବ ଏବଂ ଅନ୍ୟମାନେ ଦେଖନ୍ତୁ, ବିଜେପି ପତାକା ଲଗେଇଦେଲେ ସେ ପାର୍ଟିରେ ଅଛନ୍ତି ସେଟା ତ ମୁଁ କହିପାରିବିନି ହେଲା। ହଁ, ଲଗେଇଥିବେ କୌଣସି ବ୍ୟକ୍ତି ଯଦି ଆପଣ ଆଜିକାଲି ମୋବାଇଲରେ ଗୋଟେ ନମ୍ବରକୁ ଡାଏଲ କରିଦେଲେ ଆପଣ ବିଜେପିର ମେମ୍ବର ହେଇଯିବେ। ମୁଁ ଟାଉନ ଥାନାରେ ଅଛି, କାହା ନାଁରେ ଅଭିଯୋଗ? ମୁଁ ବଲରାମ ସିଂ ଯାଦବ ନାଁରେ ଅଭିଯୋଗ କରିବି ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କର କଥା ମୁଁ ମୋଟାମୋଟି ଭାବରେ ମନମୋହନ ସିଂଙ୍କ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା। ହଁ, ମନମୋହନ ସାମଲର କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ସେମାନେ ଥିଲେ। ମନମୋହନ ସାମଲଙ୍କୁ, ସଙ୍ଗୀତା ସିଂଦେଓଙ୍କୁ, ସମସ୍ତଙ୍କୁ ବିରୋଧ କରିବା ପାଇଁ, ପାର୍ଟି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଥିଲେ। ନୁହେଁ, ମୁଁ ତ ଯେହେତୁ 2019 ନିର୍ବାଚନରେ ବିଧାୟକ ହିସାବରେ ଠିଆ ହୋଇଥିଲେ ଅନନ୍ତ ଦାସ, ସେ ମଧ୍ୟ ଥିଲେ, ସେ ଅନ୍ୟ ଗୋଷ୍ଠୀରେ ଥିଲେ, ତ ଲାଗୁନି ବିଜେପି ଗୋଷ୍ଠୀ ଭିତରେ କନ୍ଦଳ ବୋଲି? ନାଇଁ, ମୁଁ ବିଜେପି ଗୋଷ୍ଠୀ ଭିତରେ କନ୍ଦଳ କଥା ମୁଁ କହୁନି। ମୁଁ କହୁଛେ କି ବଲରାମ ସିଂ ଯାଦବ ସେ ତାଙ୍କର ଲୋକଙ୍କର ସାଙ୍ଗରେ କାର୍ଯ୍ୟକ୍ରମକୁ ବିରୋଧ କରିବା ଲାଗି ସେ ଆସିଥିଲେ ଏବଂ ମୋତେ ଗାଡ଼ି ଭିତରୁ ସେ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ମୁଁ ପଛ କରିକରି ଠିଆ ହୋଇଥିଲି ମୋତେ ପଛପଟୁ ଟାଣିଦେଲେ। ମୁଁ ବଲରାମ ସିଂ ଯାଦବକୁ ଜାଣିଛି ଏବଂ ବଲରାମ ସିଂ ଯାଦବର ନାଁରେ ମୁଁ ଏଫ୍ଆଇଆର୍ ଦେବା ପାଇଁ। ଯେତେବେଳେ ରାଜ୍ୟସଭାପତି ଆସିଛନ୍ତି ତା ପୂର୍ବରୁ ବଲରାମ ସିଂ ଯାଦବ ପୋଷ୍ଟର ବ୍ୟାନରରେ ଛାଇ ଯାଇଛନ୍ତି, ଏହା ଭିତରେ ଦଳ ଜାଣିପାରିଲାନି ଜଣେ ପୋଷ୍ଟର ବ୍ୟାନର ଛାପୁଛି ଦଳରେ ଅଛି ନା ନାହିଁ କିଛି ଜାଣିପାରିଲାନି ଦଳ? ଏହାର ପୂର୍ବରୁ ବି ଜିଲ୍ଲା ସଭାପତି ସ୍ପଷ୍ଟ କରିଦେଇଥିଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ବି ଥିଲି ଏବଂ ସେଠି ସେ ସ୍ପଷ୍ଟ କରିଥିଲେ କି ବଲରାମ ସିଂ ଯାଦବ ବୋଲି କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ, ବଲାଙ୍ଗୀର ଭାରତୀୟ ଜନତା ପାର୍ଟିରେ କି ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ନାହିଁ। ଏମିତି ଆପଣଙ୍କ ଗୋଷ୍ଠୀ ଯାଦବରେ ଯେତେବେଳେ ସାମ୍ବାଦିକମାନେ ଯାଉଛନ୍ତି ତାଙ୍କୁ ଆକ୍ରମଣ ହେଉଛି, ପଛପଟୁ ଠେଲାପେଲା ହେଉଛି, ପଛଆଡ଼ୁ ମୁଥ ମରାଯାଉଛି, ଆପଣ ମଧ୍ୟ ଉପସ୍ଥିତ ହୋଇଥିଲେ? କାହାକୁ? ସାମ୍ବାଦିକମାନଙ୍କୁ? ମୋତେ ଭିଡ଼ ଭିତରେ ହେଇଥିବ, ମୁଁ କହିପାରିବିନି, ଭିଡ଼ ଭିତରେ ହେଇଥିବ। ଗଣ୍ଡଗୋଳ ଘଟିଥିଲା? କିଛି ଗଣ୍ଡଗୋଳ ଘଟିନି। କୌଣସି ଅନନ୍ତ ଦାସ ହୋଇଥିଲେ ଗତଥର ବିଧାୟକ ପ୍ରାର୍ଥୀ, ତାଙ୍କ ଉପରେ ଆକ୍ରମଣ ହେଇଛି? କୌଣସି ଗଣ୍ଡଗୋଳ ମୁଁ ଦେଖିନାହିଁ କି ମୁଁ ଜାଣିନାହିଁ କି ମୋ ଆଗରେ ହେଇନି। ସେମାନେ ଆକ୍ରମଣ କଲେ? କୌଣସି ଗଣ୍ଡଗୋଳ ହେଇନି। ଯେହେତୁ ଅନନ୍ତ ଦାସ କୌଣସି ଗଣ୍ଡଗୋଳ ହେଇନି,
କୌଣସି ଗଣ୍ଡଗୋଳ ହେଇନି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍ଗ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ, ଓଡ଼ିଶା।